ଆଜି ହେଲା ଜାଗର ଭୋଳାନାଥଙ୍କର। ଦେବତାଙ୍କ ଦେବତା ସେ ତ୍ରିଭୁବନପତି ମହାଦେବ, ନ କହିଲେ ବି ସମସ୍ତଙ୍କ ମନ କଥା ସେ ଜାଣିଦେବ। ଆଜି ସକାଳେ ମନ୍ଦିର ଯାଇଥିଲି ଭୋଳାନାଥଙ୍କର ପୂଜା କରିବାକୁ। ମନ କହୁଥିଲା ଭୋଳାନାଥଙ୍କ ପାଇଁ ନିର୍ଜଳା ଉପବାସ ମୁଁ କରିବାକୁ। ସନ୍ଧ୍ୟାବେଳେ ଘରେ ଦୀପଟିଏ ଜାଳି ଶିବରାତ୍ରି ପାଇଁ ଯାଇଥିଲି ମନ୍ଦିର ଦୀପଟିଏ ନେଇ। ଦିନସାରା ଉପବାସର ମୋର ସାର୍ଥକ ହେଲା, ଯେତେବେଳେ ମହାଦେବଙ୍କ ପାଖରେ ମୋର ଦୀପଟି ଜଳାଗଲା। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କ ମଙ୍ଗଳ କରନ୍ତୁ ଭୋଳାନାଥଙ୍କ ପାଖରେ ମୋର ଏତିକି ଜଣାଣ। ଲିଙ୍ଗରାଜରେ 10ଟା ପରେ ମହାଦୀପ ଉଠେ, ତ ସେଇଥିପାଇଁ ମୁଁ ଭାବିଥିଲି ଲିଙ୍ଗରାଜରେ ଦୀପ ଉଠି ସାରିଲା ପରେ ମୁଁ ଖାଇବି। ତ 10ଟା ପରେ ଦେଇ ଘରକୁ ଯାଇଥିଲୁ ଆଉ ସେଠି ଆମେ ପଣା ପିଇଥିଲୁ। ଆତ୍ମା ମୋର ଶାନ୍ତି ହେଇଗଲା। ଯୋଉ ପଣା ଦେଇ କରିକି ଦେଲେ, ଦୀକ୍ଷାର ମନ ଖୁସି, ମୋବାଇଲଟାକୁ ସେ ପାଇଗଲେ। ତାପରେ ପୁଣି ଭୋଗ ଖାଇକି ଆମେ ଘରକୁ ଫେରିଥିଲୁ। ମୋର ଗୋଟେ ସବସ୍କ୍ରାଇବ କର ନା ଲକ୍ଷ୍ମୀ। ଏଇ ଶିବରାତ୍ରିରେ ଗୋଟେ ଲଙ୍ଗ ଭିଡ଼ିଓ କରିବି, ଆପଣମାନେ ଦେଖିବାକୁ ଟୋଟାଲି ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ହର ହର ମହାଦେବ।